ଲାଲ ବାହିନୀର ଆଉ ଏକ ନାରକୀୟ କାଣ୍ଡ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ସିକରପାଇର ସମିତି ସଭ୍ୟ ଗୋପାଳ ଚେଟ୍ଟି ଗାନ୍ଧୀଙ୍କୁ ଆଜି ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସର୍ଚ୍ଚ ଅପରେସନ୍ ଜୋରଦାର କରିଛି। ନିଜ ପେଟ୍ରୋଲ୍ ପମ୍ପ ପରିସରରେ ପଡ଼ିଛି ସମିତି ସଭ୍ୟ ଗୋପାଳ ଗାନ୍ଧୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଆଜି ସକାଳ ପ୍ରାୟ 6:15 ବେଳେ ଘଟିଛି ଏହି ଘଟଣା। ଗୋପାଳ ନିଜ ପେଟ୍ରୋଲ୍ ପମ୍ପରେ ଥିବାବେଳେ ମାଓବାଦୀମାନେ ପ୍ରଥମେ ତାଙ୍କୁ ଗୁଳି କରିବା ସହ ପରେ ବେକକୁ ଟାଙ୍ଗିଆରେ ହାଣି ବିଭତ୍ସ ଭାବେ ହତ୍ୟା କରିଥିଲେ। 6:15 ଫୁଲ ତୋଳିକି ଆସିଲା ବେଳକୁ ଏଠି ସାଉଣ୍ଡଟା ଶୁଭିଲା। କ'ଣ ସାଉଣ୍ଡ ଶୁଭିଛି ଦେଖିଲା ବେଳକୁ ଗାନ୍ଧୀ ଯିଏକି ସେ ଟୋଲି ପଡ଼ିଛନ୍ତି ସାର୍ ତଳେ, ଆଉ ଏଇଠି ସେମାନେ ଆସିକି ଗହଳି କରି 4-5 ଜଣ ଆସିଥିଲେ, ଆଉ ଜିନ୍ଦାବାଦ ଜିନ୍ଦାବାଦ ମାଓବାଦୀ ଜିନ୍ଦାବାଦ ବୋଲି କହିକିରି ଚାଲି ଚାଲି ପଳେଇଗଲେ। ଘଟଣାସ୍ଥଳରେ ମାଓବାଦୀମାନେ 2 ଚିଠି ଛାଡ଼ି ଯାଇଛନ୍ତି। ବାସଧାରା ଘୁମସର ନାଗାବଳୀ ଡିଭିଜନାଲ କମିଟି ପ୍ୟାଡ୍ରେ ଲେଖାଥିବା ଏହି ହାତଲେଖା ଚିଠିରେ ଉଲ୍ଲେଖ ରହିଛି ଯେ ପୋଲିସ ପ୍ରଶାସନ ସହ ମିଶି ଜନ ଆନ୍ଦୋଳନକୁ ଦମନ କରିବା, ଆଦିବାସୀଙ୍କୁ ଠକିବା ଭଳି ଅପରାଧ ପାଇଁ ତାଙ୍କୁ ପ୍ରଜାଙ୍କ ନିର୍ଦ୍ଦେଶରେ ମୃତ୍ୟୁଦଣ୍ଡ ଦିଆଯାଇଛି। ପୋଲିସ ଘଟଣାସ୍ଥଳରୁ ଖୋକା ସହ ଚିଠି ଜବତ କରି ତଦନ୍ତ କରୁଛି। ଆମର ଏ ଗାନ୍ଧୀ ସବୁଦିନ ଭଳିଆ ତାଙ୍କର ନିତିଦିନ ତାଙ୍କର ପେଟ୍ରୋଲ ଟାଙ୍କିକୁ ଯାଇଥିଲେ ତାଙ୍କର ହିସାବ କିତାବ କି ତାଙ୍କର ମ୍ୟାନେଜମେଣ୍ଟ ଦେଖିବା ପାଇଁ। ଏହି ସମୟରେ ବର୍ତ୍ତମାନ ସାର୍ ଲୋକ ଦେଖିବା ସମୟରେ 4 ଦୁର୍ବୃତ୍ତ ଆସି 2 ଦୂରରେ ଥିଲେ, 2 ତାଙ୍କୁ ଆସିକିରି ଗୁଳି କରିଛନ୍ତି। ଗୁଳି କଲା ପରେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ମଧ୍ୟ ଆଘାତ କରିକିରି ମୃତ୍ୟୁ ଘଟାଇଛନ୍ତି। ହଁ, ଚିଠି ତ ଛଡ଼ାଯାଇଛି, ସେଇଟା ବର୍ତ୍ତମାନ ଯାଞ୍ଚରେ ଜଣାପଡ଼ିବ। ଗତ ମାସ 28 ରାୟଗଡ଼ା ବ୍ଲକ ଖମ୍ବେସି ଗାଁରେ ରାସ୍ତା କାମକୁ ବିରୋଧ କରି ଗୋଟିଏ ଜେସିବି, 2 ଟ୍ରାକ୍ଟର ଓ ଗୋଟିଏ ବାଇକ୍କୁ ମାଓବାଦୀମାନେ ପୋଡ଼ି ଦେଇଥିଲେ। ଆଜି କଲ୍ୟାଣ ସିଂହପୁର ବ୍ଲକ ଅଞ୍ଚଳରେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଯାଇଛି। ଆଜିର ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ୍କୁ ଜୋରଦାର କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।